ଓମ୍ ଉଦ୍ୟ ନୀରଦ ନୀଳ ସୁନ୍ଦର ତନୋ ପୂର୍ଣ୍ଣେନ୍ଦୁ ବିମ୍ବାନନ ରାଜୀବୋତ୍ପଳ ପଦ୍ମନେତ୍ର ଯୁଗଳ କାରୁଣ୍ୟ ବାରାନିଧି ଭକ୍ତାନାଂ ସକଳାର୍ତିନାଶନ କର ଚିନ୍ତାର୍ଥି ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମଂ ପ୍ରତିଦିନ ନୀଳାଦ୍ରି ଚୂଡ଼ାମଣି। ଶ୍ରଦ୍ଧେୟ ସମ୍ମାନୀୟ ଶ୍ରୋତାବନ୍ଧୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ, ମଦନ ମୋହନ ସମେତ ଶ୍ରୀମନ୍ଦିରରେ ବିରାଜମାନ କରିଥିବା ସମସ୍ତ ଶ୍ରୀ ବିଗ୍ରହମାନଙ୍କୁ ଅନନ୍ତ କୋଟି ଭକ୍ତିପୂତ ଦଣ୍ଡବତ। ଯେଉଁ ଭକ୍ତମାନେ ଏ ପବିତ୍ର କଥାକୁ ଶ୍ରବଣ କରୁଛନ୍ତି, ସେମାନଙ୍କର ମଙ୍ଗଳ କାମନା କରି ଆଜି ମହାପ୍ରଭୁଙ୍କର ଭବ୍ୟ ଦିବ୍ୟ କଥା ଆରମ୍ଭ କରିବା। ଯେଉଁ 22 ପାହାଚର କଥା ଆପଣମାନେ ଶ୍ରବଣ କରୁଛନ୍ତି, ପ୍ରଥମ ଭାଗ ଅତିକ୍ରମ କରିଛନ୍ତି। ଆଜି ଦ୍ୱିତୀୟ ଭାଗରେ ଆମେ ଜାଣିବା, 22 ପାହାଚର ଯେହେତୁ ଭିନ୍ନ ମତ ଅଛି ବିଭିନ୍ନ ଶାସ୍ତ୍ରବିଦ, ପଣ୍ଡିତ, କୋବିଦ, ଜ୍ଞାନୀଗୁଣୀମାନଙ୍କର, ସମସ୍ତେ ଭାବନ୍ତି ଏ 22 ପାହାଚ ସାଧାରଣ ପାବଚ୍ଛ ନୁହନ୍ତି, ଇଏ ହେଉଛନ୍ତି ଭଗବାନଙ୍କର 22 ଗୋଟି ଅବତାରର ପ୍ରତିନିଧି। ତେଣୁ ଏ 22 ଗୋଟି ଅବତାର ଶ୍ରୀମଦ୍ ଭାଗବତରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛନ୍ତି ଭଗବାନ 22 ଅବତାରରେ। କାରଣ ଯୁଗ କୋ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେଣୁ ପ୍ରତ୍ୟେକ ଯୁଗରେ, ପ୍ରତ୍ୟେକ ସମୟରେ ଭଗବାନଙ୍କର ସାମୟିକ ଆବଶ୍ୟକତାକୁ ଅନୁଭବ କରି ଭଗବାନ ସୁନ୍ଦର ସୁନ୍ଦର ସ୍ୱରୂପ ଧାରଣ କରନ୍ତି, ଯାହା ସମାଜର କଲ୍ୟାଣ, ବିଶ୍ୱର କଲ୍ୟାଣ ପାଇଁ ଅଭିପ୍ରେତ ହୋଇଥାଏ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅବତାରୀ, ଅନ୍ୟମାନେ ହେଉଛନ୍ତି ଅବତାର। ତେଣୁ ଭଗବାନଙ୍କୁ ଏ ସୃଷ୍ଟି ରକ୍ଷା କରିବା ପାଇଁ ସର୍ବପ୍ରଥମେ ଯେଉଁ ଅବତାର ହେଇଥିଲେ, ସେ ଅବତାର ହେଉଛନ୍ତି ଚତୁଃସନକ ଅବତାର। ବ୍ରହ୍ମଜ୍ଞାନ ଶିକ୍ଷା ଦେବା ପାଇଁ, ଅଖଣ୍ଡ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ପାଇଁ ସନକ, ସନନ୍ଦ, ସନାତନ, ସନତ କୁମାର ଆଦି ଚତୁଃସନକ ସର୍ବପ୍ରଥମେ ପୃଥିବୀରେ ଅବତାର ହେଇଥିଲେ। ତାପରେ ମହାପ୍ରଭୁ ତାଙ୍କର ସୁନ୍ଦର ଲୀଳା ଦ୍ୱିତୀୟ ଅବତାର ଆରମ୍ଭ କଲେ, ଯାହା ହେଉଛନ୍ତି ମହାପ୍ରଭୁ ଯଜ୍ଞେଶ୍ୱର ଯଜ୍ଞବରାହ ସ୍ୱରୂପ ଧାରଣ କରି ପୃଥିବୀକୁ ରକ୍ଷା କରିଥିଲେ। ଏବଂ ତୃତୀୟରେ ମରୁଚି ପ୍ରଭୃତି ଋଷିଗଣ, ଦେବର୍ଷି ନାରଦ ଏକ ଅବତାର ନେଇଥିଲେ ଏବଂ ଦେବର୍ଷି ନାରଦ ସୁନ୍ଦର ଭାବରେ ଭକ୍ତି ଯୋଗ ପ୍ରଚାର କରିଥିଲେ। କାରଣ ଭକ୍ତି ବଳରେ ଭଗବାନଙ୍କୁ ପ୍ରାପ୍ତି ହୁଏ। ଭକ୍ତିର ଭଗବାନ ପ୍ରାପ୍ତି, ଭକ୍ତିରେ ଜଗନ୍ନାଥ ଶାନ୍ତି। ଶ୍ରୀମଦ୍ ଜଗନ୍ନାଥ ଭାଗବତରେ ସୁନ୍ଦର ଭାବରେ ଚୈତନ୍ୟ ଚରଣ ଦାସ ଏ ଉକ୍ତିକୁ ଉଦ୍ଧାର କରିଛନ୍ତି। ତେଣୁ ଭକ୍ତିଯୋଗ ନାରଦ ପ୍ରଚାର କଲେ। ଚତୁର୍ଥରେ ନରନାରାୟଣ ରୂପ ଧାରଣ କରି ଧର୍ମଙ୍କ ପତ୍ନୀ ଠାରୁ ଭଗବାନ ଜନ୍ମ ନେଲେ। ସେଇ ନରନାରାୟଣ ସ୍ୱରୂପ, ଯାହା ହେଉଛନ୍ତି ଆତ୍ମସଂଯମର ସ୍ୱରୂପ। ପଞ୍ଚମ ଅବତାରରେ ସିଦ୍ଧ ପୁରୁଷ କପିଳ ମୁନି ଜନ୍ମ ନେଲେ, ଯିଏ ହେଉଛନ୍ତି ସାଂଖ୍ୟ ଯୋଗର ପ୍ରବର୍ତ୍ତକ। ସୁନ୍ଦର ଭାବରେ ମାତାଙ୍କୁ ଅତି ସୁନ୍ଦର ସୁନ୍ଦର ଶିକ୍ଷା ଦେଇ ଏ ପୃଥିବୀରୁ ବିଦାୟ ନେଲେ କପିଳ ଭଗବାନ। ଷଷ୍ଠରେ ଆସିଲେ ଅତ୍ରି ଅନୁସୟାଙ୍କର ସୁପୁତ୍ର ଦତ୍ତାତ୍ରେୟ, ଯିଏ ଯାହାଙ୍କୁ ସମଗ୍ର ବିଶ୍ୱ ଅବଧୂତ ଭାବରେ ଅର୍ଚ୍ଚନା କରେ। ପରବର୍ତ୍ତୀ ଅବସ୍ଥାରେ ସୁନ୍ଦର ଗୋଟିଏ ନେଲେ ରୂପ, ଯାହା ହେଉଛନ୍ତି ପତ୍ନୀ ହେଉଛନ୍ତି ରୁଚି ପ୍ରଜାପତି ଋଷିଙ୍କର ଆକୃତିଙ୍କ ଗର୍ଭରୁ ଜନ୍ମ ନେଲେ। ସେ ହେଉଛନ୍ତି ସ୍ୱୟଂଭୁବ ମନୁ, ଯାହାଙ୍କ ଠାରୁ ସମୟ ଗଣନା, ମନ୍ୱନ୍ତର ଗଣନା ଆରମ୍ଭ ହେଲା। ଅଷ୍ଟମରେ ଉରୁକ୍ରମ ରାଭିଙ୍କର ପତ୍ନୀ ମେରୁଦେବୀଙ୍କ ଗର୍ଭରୁ ଋଷଭ ରୂପରେ ଜନ୍ମ ନେଲେ। ଋଷଭ ହେଉଛନ୍ତି ବୈରାଗ୍ୟର ପ୍ରତୀକ ଏବଂ ଆମକୁ ଗ୍ରହଣ କରିବାକୁ ହେବ। ଏଇ ଯେଉଁ ଆଠଟି ପାହାଚ ମୁଁ କହିଲି, ଏ ଗୋଟିଏ ଗୋଟିଏ ଅବତାରର ସ୍ୱରୂପ ଏବଂ ଏମାନଙ୍କର ଗୋଟିଏ ଗୋଟିଏ ଗୁଣକୁ ଆମକୁ ଗ୍ରହଣ କରି ଜଗନ୍ନାଥଙ୍କ ନିକଟକୁ ଯିବାକୁ ପଡ଼ିବ। ନବମ ଅବତାରରେ ଭଗବାନ ଯେଉଁ ରୂପ ନେଲେ, ସେ ହେଉଛନ୍ତି ଯେତେବେଳେ ବେଣ ରାଜାର ଅତ୍ୟାଚାରରେ ସମସ୍ତେ ତ୍ରାହି ତ୍ରାହି ଡାକୁଥିଲେ, ଭଗବାନ ପୃଥୁ ରୂପରେ ଆବିର୍ଭାବ ହୋଇ ବେଣର ଅତ୍ୟାଚାରରୁ ରକ୍ଷା କଲେ ଏବଂ ପୃଥିବୀ ମାତା ସମସ୍ତ ଔଷଧୀୟ ଦ୍ରବ୍ୟକୁ, ରତ୍ନ ଦ୍ରବ୍ୟକୁ ତାଙ୍କ ସ୍ୱଶରୀରରେ ଗୁପ୍ତ ଭାବରେ ରଖିଥିଲେ। କିନ୍ତୁ ପୃଥିବୀକୁ ଦହନ କରି ଯେହେତୁ ସମଗ୍ର ଦ୍ରବ୍ୟ ପୃଥିବୀରେ ପରିବେଷଣ କଲେ, ରତ୍ନକୁ ପରିବେଷଣ କଲେ, ଜ୍ଞାନକୁ ପରିବେଷଣ କଲେ, ଭକ୍ତମାନଙ୍କୁ ସୁରକ୍ଷା ଦେଲେ, ତେଣୁ ସେ ଅବତାର ହେଉଛନ୍ତି ପୃଥୁ ଅବତାର। ତେଣୁ ଶ୍ରୀମଦ୍ ଭାଗବତରେ ଏକଥା କହିବାର ଅର୍ଥ ହେଉଛନ୍ତି, ଏ ଯେଉଁ 22 ପାହାଚର ନବମ ପାହାଚ ହେଉଛନ୍ତି ପୃଥୁର ଅବତାର। ଦଶମ ପାହାଚରେ ଆସିଲେ ଭଗବାନ ମତ୍ସ୍ୟ ରୂପ ଧାରଣ କରି ବେଦକୁ ଉଦ୍ଧାର କଲେ। ତେଣୁ ଏଇ ଯେଉଁ ଦଶମ ପାହାଚରେ ଯେଉଁମାନେ ପିତୃମାତୃ ଉଦ୍ଦେଶ୍ୟରେ ପିଣ୍ଡଦାନ କରନ୍ତି, କାହିଁକି ନା ସେଇଠାରେ ମହାପ୍ରଭୁଙ୍କର ଯେଉଁ ବେଦ ଉଦ୍ଧାର ହୋଇଥିଲେ ଏବଂ ପୃଥିବୀକୁ ରକ୍ଷା କରିଥିଲେ ଭଗବାନ ପ୍ରଳୟ ପ୍ରଳଧି ଜଳରେ। ପରବର୍ତ୍ତୀ ଅବସ୍ଥାରେ ଏକାଦଶ ଅବତାରରେ ଦେବାସୁରମାନଙ୍କୁ ସମୁଦ୍ର ମନ୍ଥନରେ କୂର୍ମ ରୂପରେ ମହାପ୍ରଭୁ ଆବିର୍ଭାବ ହୋଇ ସ୍ୱୟଂ ମନ୍ଦର ପର୍ବତକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଦେବତାମାନଙ୍କୁ, ରାକ୍ଷସମାନଙ୍କୁ ଉଦ୍ଧାର କରିଥିଲେ ଏବଂ ବିଲୁପ୍ତ ହୋଇଯାଉଥିବା ମନ୍ଦର ପର୍ବତକୁ ସମୁଦ୍ରରୁ ମଧ୍ୟ ଉଦ୍ଧାର କରି ସମୁଦ୍ରରୁ ନାନା ରତ୍ନ ଆଣିଥିଲେ। ଅର୍ଥାତ୍ ଆମକୁ ଦ୍ୱାଦଶ ଅବତାର ଜାଣିବାକୁ ପଡ଼ିବ। ମହାପ୍ରଭୁ ଯେଉଁ ଅବତାର ହେଲେ, ଏଇଥିପାଇଁ ଏକାଦଶ ଅବତାର ହେଲେ କୂର୍ମ ରୂପରେ ଯେ ଦ୍ୱାଦଶ ଅବତାର ତା ପରବର୍ତ୍ତୀ ଅବସ୍ଥାରେ ହେଲେ ଧନ୍ୱନ୍ତରୀ, ଯେ ଔଷଧର ଦେବତା, ଏବଂ ତ୍ରୟୋଦଶ ଅବତାରରେ ମୋହିନୀ ରୂପ ଧାରଣ କରି ମହାପ୍ରଭୁ ମୋହିନୀ ରୂପେ ଭଗବାନ ମୋହିଲେ ଦାନବଙ୍କ ମନ। ଦାନବମାନେ ଚାହୁଁଥିଲେ କିପରି ଭାବରେ ଅମୃତ ପାନ କରିବେ, କିନ୍ତୁ ଭଗବାନ ଚାହିଁଲେ ଯଦି ଦାନବମାନେ ଅମୃତ ପାନ କରିବେ, ଏ ବିଶ୍ୱକୁ ନିଶ୍ଚିତ ଧ୍ୱଂସ କରିଦେବେ। ତେଣୁ ଭଗବାନ ମୋହିନୀ ରୂପ ଧାରଣ କରିଥିଲେ। ତାପରେ ଆସିଲେ ନରସିଂହ ଅବତାର। ଭକ୍ତର ଆର୍ତ୍ତନାଦ ଚିତ୍କାରରେ ମହାପ୍ରଭୁ ଅତ୍ର ତତ୍ର ସର୍ବତ୍ର ବିରାଜିତ ପ୍ରଦର୍ଶନ କରିବା ପାଇଁ ନୃସିଂହ ଭଗବାନ ଆବିର୍ଭାବ ହୋଇ ପ୍ରିୟ ଭକ୍ତ ପ୍ରହ୍ଲାଦଙ୍କୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଏ ବିଶ୍ୱକୁ ମହାକଷ୍ଟରୁ ଉଦ୍ଧାର କରିଥିଲେ। ପଞ୍ଚଦଶ ଅବତାରରେ ଭଗବାନ ବାମନ ରୂପରେ ଆସି ବିନା ଯୁଦ୍ଧରେ, ବିନା ଅସ୍ତ୍ରରେ, ସାଧାରଣ ବ୍ରାହ୍ମଣ ବେଶରେ ଆସି ବଳିକୁ ଦାନ, ତ୍ରିପାଦ ଭୂମି ଦାନ ମାଗି ନିଜେ ପ୍ରଭୁ ବାମନ ହୋଇଯାଇ ସମାଜକୁ ଶିକ୍ଷା ଦେଲେ, ଯଦି ତୁମେ ଉଚ୍ଚା ହେଇଯାଇଛ, ଯଦି ସହସ୍ର ଶୀର୍ଷା ହେଇଯାଇଛ, ନିଜକୁ ଛୋଟ କରିଦିଅ, ନିଜକୁ ବାମନଟିଏ କରିଦିଅ। ନିଜକୁ ସର୍ବସମ୍ମୁଖ ଛୋଟ କରିଦେଲା ପରେ ସ୍ୱୟଂ ତୁମେ ବିରାଟ ହେଇଯିବ। ସେଇ ନ୍ୟାୟରେ ଭଗବାନ ବଳିଠାରୁ ଭଗବାନ ଦାନ ଗ୍ରହଣ କଲେ। ଏବଂ ଷୋଡ଼ଶ ଅବତାରରେ ଯେଉଁମାନେ ବ୍ରହ୍ମଦ୍ରୋହୀ, ଯେଉଁମାନେ ଗୁରୁଦ୍ରୋହୀ, ଯେଉଁମାନେ ଅହଙ୍କାରୀ, ସେମାନଙ୍କୁ ବିନାଶ କରିବା ପାଇଁ ପରଶୁରାମ ଅବତାର ପ୍ରଭୁ ଧାରଣ କଲେ। ଅର୍ଥାତ୍ ଜଗତକୁ ଶିକ୍ଷା ଦେଲେ, ମୁଁ ଖାଲି ଦୟା କରିପାରେ ନା, ମୁଁ ଖାଲି ସ୍ନେହ କରିପାରେ ନା, ମୁଁ ଖାଲି ଆନନ୍ଦ ଦେଇପାରେ ନା, ଆବଶ୍ୟକ ସ୍ଥଳେ କାଳସ୍ମୀ ଲୋକକ୍ଷକୃତ, ବେଳେବେଳେ ମୁଁ ମଧ୍ୟ ଦୁଷ୍ଟମାନଙ୍କୁ ସଂହାର କରିପାରେ। ପରବର୍ତ୍ତୀ ଅବସ୍ଥାରେ ସପ୍ତଦଶ ଅବତାରରେ ଆସିଲେ ଜ୍ଞାନର ଅବତାର ବେଦବ୍ୟାସ। ସମଗ୍ର ସୃଷ୍ଟିରେ ଅଷ୍ଟାଦଶ ପୁରାଣ, ଚତୁର୍ବେଦ, ଶ୍ରୀମନ୍ ମହାଭାରତ ପରି ଗ୍ରନ୍ଥ ରଚନା କରି ସମଗ୍ର ବିଶ୍ୱକୁ ଜ୍ଞାନ ଆଲୋକ ପ୍ରଦାନ କଲେ। ତେଣୁ 22 ପାହାଚର 17 ପାହାଚ ହେଉଛନ୍ତି ଜ୍ଞାନର ପାହାଚ। ତାପରେ ଦେବତାମାନଙ୍କ କାର୍ଯ୍ୟ ପାଇଁ ଭଗବାନ ଅଷ୍ଟାଦଶ ସ୍ୱରୂପରେ ଶ୍ରୀ ରଘୁନାଥ ରଘୁନନ୍ଦନ ଦଶରଥ ଗୃହରେ ଜନ୍ମଗ୍ରହଣ କରି ରାବଣକୁ ବିନାଶ କରି, ସେତୁବନ୍ଧ ବନ୍ଧନ କରି ବିଶ୍ୱକୁ ରାମ ନାମର ମହାତ୍ମ୍ୟ ଦର୍ଶାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଊନବିଂଶ ଅବତାରରେ ଭଗବାନ ସେଇ ଯଦୁବଂଶରେ ଜନ୍ମ ନେଲେ ବଳରାମ, ଏବଂ ଏକବିଂଶ ଅବତାରରେ କୃଷ୍ଣ, ଦ୍ୱାବିଂଶ ଅବତାରରେ କଳ୍କୀ ଆସିଲେ ବୃଷ୍ଣିବଂଶରେ ଜାତ ହୋଇ ବର୍ତ୍ତମାନ ବୁଦ୍ଧ ରୂପରେ ମହାପ୍ରଭୁ ବିରାଜମାନ କରୁଛନ୍ତି। ତେଣୁ ଏ ହେଉଛନ୍ତି ଭାଗବତ ସହିତ 22 ପାହାଚର ଯେଉଁ ଅତି ନିବିଡ଼ ସମ୍ପର୍କ। ତେଣୁ ଭାଗବତ ଦ୍ୱାଦଶ ସ୍କନ୍ଧ ପାଠ କରି ଏ ଅବତାରମାନଙ୍କୁ ଜାଣିବା ପରେ ଆମକୁ ସେଇ ପ୍ରତ୍ୟେକ ପାହାଚରେ ଯେପରି ଭଗବାନ ଅବତରି ଆସିଛନ୍ତି, ଆମେ ତାହାକୁ ସାଧାରଣ ଶିଳା ଭାବରେ ଗ୍ରହଣ ନ କରି ଭଗବାନଙ୍କର ଆତ୍ମଭୂତ ସ୍ୱଶରୀର ଭାବରେ ଗ୍ରହଣ କରି ଶ୍ରୀମନ୍ଦିରରେ ପ୍ରବେଶ କରିବାକୁ ପଡ଼ିବ। ଏ ହେଉଛନ୍ତି ଦ୍ୱିତୀୟ ନିର୍ଯାସ। ଆପଣମାନଙ୍କୁ ଯଦି ଏ କଥାଟି ଭଲ ଲାଗିଥାଏ, ଗ୍ରହଣୀୟ ହୋଇଥାଏ, ତାହେଲେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।